ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ମୁଁ ସୁଫି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଫ୍ରାଇଡେ ଫୁଡ୍ ସାରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଏକ୍ସପିରିଏନ୍ସ ଟୁ ସିଙ୍ଗାପୁର। ଫର୍ଷ୍ଟ ଦିନ କ'ଣ କ'ଣ ହେଇଥିଲା କ'ଣ ନାହିଁ, କେମିତି ମୁଁ ଏକା ଯାଇଥିଲି ଓଡ଼ିଶାରୁ ସିଙ୍ଗାପୁର, ଆଉ ସେଦିନ କ'ଣ ସବୁ ମୁଁ ଏକ୍ସପିରିଏନ୍ସ କରିଥିଲି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। କାହିଁକିନା ଗୋଟେ ଟିକେ ଯୋଉ ବି ସାଙ୍ଗମାନଙ୍କୁ ମୁଁ କହେ ନା ସେମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ କାଳେ। ସେମିତି କିଛି ଖାସ୍ ନାହିଁ, ବଟ୍ କିଛି କିଛି ଟ୍ୱିଷ୍ଟ ଅଛି ଯେଉଁଥିପାଇଁ କି ଟିକେ ଇଣ୍ଟରେଷ୍ଟିଂ ଲାଗେ, ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିବେ, ଠିକ୍ ଅଛି। ଆଉ ଯଦି ଭଲ ଲାଗିବ ପ୍ଲିଜ୍ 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 ଲାଇକ୍ ମାରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟରୁ ଆପଣଙ୍କୁ କହିଦେଉଛି, ମୁଁ ଯେତେବେଳେ ଏମ୍ସିଏ କରୁଥିଲି ମୋ ରୁମ୍ମେଟ୍ ଯେଉଁ ଥିଲେ, ଆମେ 3 ଜଣ ରୁମ୍ମେଟ୍ ଥିଲୁ, ମୋର ବାକି 2 ଜଣ ରୁମ୍ମେଟ୍ ନା ସେମାନେ ପାସପୋର୍ଟ ବଗେରା ଆପ୍ଲାଏ କରିଦେଇଥିଲେ, ତାଙ୍କର ଆସି ବି ଯାଇଥିଲା। ମୁଁ ନା ଏତେ ଅଳଶୁଣୀ, ମୁଁ ଆପ୍ଲାଏ ବି କରିନଥିଲି। ମୁଁ ଆର ମନେ ମନେ ଭାବୁଥିଲି କି ମୋତେ କିଏ ଫରେନ୍ ନବ, ମୋର ଫରେନ୍ ଯିବାର କ'ଣ ଅଛି, ମୋର କିଛି ଇଣ୍ଟରେଷ୍ଟ ବି ନଥିଲା ସେମିତି। ମୁଁ ଖାଲି ଭାବୁଥିଲି କି ଗୋଟେ କୋଉ ବଡ କମ୍ପାନୀରେ ମୋର ଜବ୍ ହେଇଯାଉ, TCS କି ୱିପ୍ରୋ କି ମାନେ ଭଲ କମ୍ପାନୀରେ ଜବ୍ ହେଇଗଲେ ମୁଁ ସେଟେଲ୍ ହେଇଗଲେ ଗଲା, ମାନେ ଓଡ଼ିଶାରେ ନାହିଁ ତ ବାହାରେ କୋଉଠି ମାନେ ବାଙ୍ଗାଲୋର ବଗେରାରେ, ତ ମୋର କିଛି ଇଣ୍ଟେନ୍ସନ୍ ନଥିଲା କି ମୁଁ ପାସପୋର୍ଟ ବନେଇବି ଫରେନ୍ ଯିବି, ଏମିତି ସବୁ କିଛି ମୁଣ୍ଡରେ ନଥିଲା। ଦେନ୍ ମୋର ଗୋଟେ ସାଙ୍ଗ ୟୁକେରେ ବାହାରିଲା ଯିବେ ନା, ତାର ସ୍ନୋ ବାଲା ପିକ୍ଚର୍ସ ଦେଖିଲି, ମାନେ ମୁଁ ସେତେବେଳେ ଜବ୍ କରୁଥିଲି ଭୁବନେଶ୍ୱରରେ ମାଇଣ୍ଡ ଫାୟାର ସର୍ଭିସେସ୍ରେ କାମ କରୁଥିଲି, ତାର ଯେତେବେଳେ ପିକ୍ଚର୍ସ ଦେଖିଲି ନା ମୋତେ ନା ଫରେନ୍ର ମାନେ ମୁଣ୍ଡ ଉଠୁଥିଲା, ତାର ହେଲେ ହେ ମୁଁ ତ ଏପର୍ଯ୍ୟନ୍ତ ପାସପୋର୍ଟ ବି ଆପ୍ଲାଏ କଲି, ଆଉ ଛାଡ଼ ମୋର ତ ସେଟା ଯିବାର ବି ନାହିଁ ସେମିତି କିଛି ନାହିଁ, ତ ମୁଁ ଖାଲି ଫଟୋ ଦେଖି ଏନ୍ଜୟ କରି ଏମିତି ଭାବିଥିଲି। ଦେନ୍ ଯାହା ବି ହଉ ଯେବେ ଫଟୋ ଦେଖିଲି ବୋଧେ ସେଇର 3-4 ମାସ ପରେ ମୋର ବାହାଘର ଠିକ ହେଇଗଲା। ତ ତାପରେ ମୁଁ ସେତେବେଳକୁ ଇଏ ସିଙ୍ଗାପୁରରେ ଥିଲେ, ଆଉ ମୁଁ ବାକି ସେତେ ପର୍ଯ୍ୟନ୍ତ ମୁଁ ପାସପୋର୍ଟ ବି ବନେଇ ନଥିଲି, ତ ମୋର ନିର୍ବନ୍ଧ ସରିଲା ପରେ ଯୋଉ ମାନେ ବହୁତ ଫାଷ୍ଟ ଫରୱାର୍ଡ ନିର୍ବନ୍ଧ ମାନେ ଡେଟ୍ ଫିକ୍ସ ହେଇଗଲା ପରେ, ନିର୍ବନ୍ଧ ହେଇସାରିଲା ପରେ ମୁଁ ମୋର ପାସପୋର୍ଟ ଆପ୍ଲାଏ କଲେ, ବାପା ତତ୍କାଳରେ ଆପ୍ଲାଏ କଲେ ତତ୍କାଳ ସ୍କିମ୍ରେ, ଯୋଉଟାକି 7 ଦିନ ମିଳେ, ହାଲାକି ଏବେ ତ 7 ଦିନ ମିଳିଯାଉଛି, ସେତେବେଳେ 7 ଦିନ ମିଳୁନଥିଲା, ସେତେବେଳେ ତଥାପି 12-15 ଦିନ ଲାଗିଯାଉଥିଲା। ତ 12-15 ଦିନ ମାନେ ଯୋଉ ଟାଇମ୍ରେ ଲୋକ ସବୁ ଖାଇବାକୁ ଡାକନ୍ତି ନା, ମାନେ ଝିଅ ବାହାଘର ଠିକ୍ ହେଲା ବେଳକୁ ମୁଁ ଭୁବନେଶ୍ୱର ବାର ଦୌଡ଼ୁଥିଲି କି, କାହିଁକିନା ମୁଁ ପାସପୋର୍ଟ ଆପ୍ଲାଏ କରିନଥିଲି ତତ୍କାଳରେ ଯେମିତି, ଆଉ ପାସପୋର୍ଟରେ ତତ୍କାଳରେ ଏବେ କ'ଣ ସ୍କିମ୍ ଅଛି ମୋତେ ଜଣା ନାହିଁ, ତତ୍କାଳରେ ବି କଲେ ବହୁତ ଧାଁ ଧପଡ଼ କରିବାକୁ ପଡ଼େ, ତାକୁ ସାଇନ୍ ବଗେରା ସବୁ କରିବାକୁ ପଡ଼େ। ସେଠି ଆମେ ଯେତେବେଳେ ଓୟୁଟିରେ ପଡ଼ୁଥିଲୁ ଆମର ସୂର୍ଯ୍ୟନଗରରେ ଗୋଟେ ପାସପୋର୍ଟ ଅଫିସ୍ ଥିଲା ସେତେବେଳେ, ବଟ୍ ମୁଁ ଯେତେବେଳେ ତତ୍କାଳ ଆପ୍ଲାଏ କଲି 1-2 ବର୍ଷ ପରେ, ସେତେବେଳେ ସେଇଟା ଉଠିକିରି ନା ଜଷ୍ଟ ଏବେ ନୂଆରେ ହିଁ ପାସପୋର୍ଟ ଅଫିସ୍ଟା ଆଚାର୍ଯ୍ୟ ବିହାର ନକି କୋଉଠି ଗୋଟେ ମାନେ ନୂଆରେ ତାର ବଡ ଅଫିସ୍ ହେଇଯାଇଛି, ତ ହେଇଯାଇଛି। ତାପରେ ଯେବେ ବାହାଘର ସରିଲା ପରେ ଇଏ ତ ସିଙ୍ଗାପୁର ପଳେଇ ଆସିଲେ, ମୋର ସେତେ ପର୍ଯ୍ୟନ୍ତ ପାସପୋର୍ଟ ଆସିନଥିଲା, ତ ଇଏ ଯେବେ ସିଙ୍ଗାପୁର ଆସିଲେ ଆମେ ମିଶିକିରି ଆଜ୍ଞାଙ୍କୁ ଏୟାରପୋର୍ଟ ଯାଇଥିଲୁ ଛାଡ଼ିବାକୁ, ଆଉ ସେବେ ହିଁ ମୋର ପାସପୋର୍ଟର ମାନେ ଫାଇନାଲ କ'ଣ କହିଲେ କାମ ଥିଲା, ସେଠି ମାନେ ସାଇନ୍ ବଗେରା କରିକିରି ମୋ ମାଉସୀ ଶାଶୁଙ୍କ ସହିତ ସବୁ କରିକିରି ଆସିଲି। ତାର କିଛି ଦିନ ପରେ 10 ଦିନ ଭିତରେ ବୋଧେ ମୋତେ ମାନେ ୱାର୍କିଂ ବିଜନେସ୍ ଡେଜ୍ 7-8 ଦିନ କହିଥିଲେ, ତ ଟୋଟାଲ ମିଶିକିନା 10 ଦିନ ଭିତରେ ହିଁ ମୋତେ ପାସପୋର୍ଟ ମିଳିଗଲା। ପାସପୋର୍ଟ ତ ମିଳିଗଲା, ମୁଁ ନା କେବେ ବି ଓଡ଼ିଶା ବାହାରକୁ କେବେ ବି ଯାଇନି, ମାନେ ମୋର ମାନେ ନିଲ୍ ଏକ୍ସପିରିଏନ୍ସ ଓଡ଼ିଶା ବାହାରେ ମୁଁ କେବେ ନା ଏକଲା ଯାଇଛି ନା ପ୍ୟାରେଣ୍ଟସ୍ ମାନଙ୍କ ସହିତ ଯାଇଛି, ମାନେ ମୁଁ କେବଳ ଭୁବନେଶ୍ୱରରୁ କେଉଁଝର ଆସେ, କେଉଁଝର ଯେହେତୁ ମୋର ଘର, ତ ଭୁବନେଶ୍ୱରରୁ ତ କେଉଁଝର ଯେହେତୁ ମୋର ଘର, ମୁଁ ଭୁବନେଶ୍ୱରରେ ପଢ଼ୁଥିଲି ଆଉ ଜବ୍ ବି କରୁଥିଲି, ତ ଭୁବନେଶ୍ୱରରୁ କେଉଁଝର ଯିବା ଆସିବାକୁ ୱିକେଣ୍ଡରେ ଯେହେତୁ ଜବ୍ କରୁଥିଲି ସେଠି, ତ ଶୁକ୍ରବାର ରାତିରେ ବସ୍ରେ ବସେ, ଶନିବାର ସକାଳରେ ପହଞ୍ଚେ, ପୁଣି ରବିବାର ରାତି ବସ୍ରେ ଚଢ଼େ, ପୁଣି ସୋମବାର ସକାଳେ ଆସିକି ଭୁବନେଶ୍ୱରରେ ପହଞ୍ଚେ, ଘଣ୍ଟେ 2 ଘଣ୍ଟା ଭିତରେ ଅଫିସ୍ ଜଏନ୍ କରେ। ସବୁ ୱିକେଣ୍ଡରେ ସେମିତି କରୁଥିଲି, ମ୍ୟାକ୍ସିମମ୍ ୱିକେଣ୍ଡରେ, ସବୁ ତ ନାହିଁ, ତ ମ୍ୟାକ୍ସିମମ୍ ୱିକେଣ୍ଡରେ ମୁଁ ସେମିତି ହିଁ କରେ। ଆଉ ନହେଲେ ତ ଯେବେ ଏମିତି ଅଳସ ଲାଗେ ମାନେ ହଷ୍ଟେଲରେ ହିଁ ରହିଯାଏ, ଆମେ ଗୋଟେ ଆଚାର୍ଯ୍ୟ ଗୋଟେ ପେଇଂ ଗେଷ୍ଟ ଭଳିଆ ଗୋଟେ ହଷ୍ଟେଲରେ ରହୁଥିଲୁ, ସବୁ ୱାର୍କିଂ ଲେଡ଼ିଜ୍ ମାନେ, ତ ସେଇଠି ରହିଯାଏ, ଏମିତି ସାଙ୍ଗମାନଙ୍କ ସହିତ ମୁଭି ବଗେରା ଯାଉ, ଏନ୍ଜୟ କରୁ। ସେଇଦିନ ଗୁଡ଼ା ବି ବହୁତ ମଜା ଲାଗେ, କିନ୍ତୁ ବହୁତ ଟାଇମ୍ରେ ଚାହିଁକି ଘରକୁ ପଳେଇବି, ଦେଖି ମୋର ଯେଉଁ ଡ୍ରେସ୍ ପତ୍ର ସବୁ ଯାହା ବି ଅଛି ନା, ଆମ ଘରେ ଯିଏ ଖାମ୍ବାଲି ସେ ସଫାସଫି କରିବ, ମୁଁ ଆରାମସେ ନୂଆ ନୂଆ ଡ୍ରେସ୍ ନେଇକି ଫ୍ରେସ୍ ହେଇକିରି ଘରକୁ ଆସେ, ତ ମୋତେ ଟିକେ ମଜା ଲାଗେ। ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ଓକେ, ଇଶାନ ଆମ ଏତେ ଡିଷ୍ଟର୍ବ କରେ ଯେ
କଣ ସବୁ କହିବାକୁ ଯାଉଥିବି ସେ ମତେ ପୁରା ଭୁଲ ସେ ପୁରା ମତେ ଭୁଲେଇ ଦବ, ମାନେ ମୋର ସେ ଫ୍ଲୋଟା ହିଁ ବନ୍ଦ ହେଇଯାଏ, ମୁଁ ପୁରା ଲଷ୍ଟ ହେଇଯାଏ କଣ କହୁଥିବା କଣ ନାହିଁ। ସେ ଫ୍ଲୋ ବନ୍ଦ ହେଇଗଲେ ସବୁ ମାନେ ଯାହା ଯାହା ଭାବିଥିବେ ଆପଣ ଭୁଲିଯିବେ ରାଇଟ, ତ ସେ ଛାଡ଼ନ୍ତୁ ସେ କଥା। ତ ସେ ଯାହା ବି ହଉ ଆମର ହେଇଗଲା, ସିଏ ତ ପଳେଇଲା। ତାପରେ ମୁଁ ଭାବିଲି କି ମୁଁ ଗୋଟେ ପିଲା ତ ମାନେ କେବେ ବି ଓଡ଼ିଶା ବାହାରକୁ ଯାଇନି, ଓଡ଼ିଶା ବାହାର ସିଚୁଏସନ୍ କ'ଣ କେବେ କିଛି ଜାଣିନି। ତ ଫ୍ଲାଇଟ୍ ତ ମୋ ପାଇଁ ବହୁତ ମାନେ ସ୍ୱପ୍ନର କଥା, ବି ଫ୍ଲାଇଟ୍ରେ ବି ଯାଇନଥିଲି, ବଟ୍ ମୋତେ ମୁଣ୍ଡରେ ଥିଲା କି ମୁଁ ଯାଇକି ପହଞ୍ଚିଛି। ମୋର ଗୋଟେ ସେଇଟା ଗୋଟେ ଥାଏ କି ମାନେ ଯୋଉଟା ଗୋଟେ କରିବାର ଥାଏ ମୁଣ୍ଡରେ ଥାଏ କି ମୁଁ ଆରାମସେ ପହଞ୍ଚିବି, କିଛି ଡର ନଥିଲା ଏମିତି କିଛି ନଥିଲା। ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ବାହାଘର 2 ମାସ ପରେ ଶାଶୁଘରେ ରହିଲି, ତାପରେ ଜୁଲାଇ 24ରେ ସିଙ୍ଗାପୁର ଆସିଲି। ମୋର ସିଙ୍ଗାପୁର ଏୟାରଲାଇନ୍ସରେ ଆସିଲି, ଯୋଉଟାକି ଡାଇରେକ୍ଟ ଫ୍ଲାଇଟ୍ ଥିଲା କୋଲକାତା ଟୁ ସିଙ୍ଗାପୁର। ତ ମୋତେ କୋଲକାତା ଯାଏ ମୋର ପୁରା ଏଣ୍ଟାୟାର ଶାଶୁଘର ଫ୍ୟାମିଲି ଆଉ ମୋ ବାପା ବୋଉ ସମସ୍ତେ ଆସିଥିଲେ, କହିବାକୁ ଗଲେ ପାଖାପାଖି ସମସ୍ତେ ଆସିଥିଲେ। ତ ମୋତେ କୋଲକାତା ଛାଡ଼ିବା ପାଇଁ ମୋର ଏଣ୍ଟାୟାର ଶାଶୁଘର ଫ୍ୟାମିଲି ଆଉ ମୋ ବାପା ବୋଉ ସମସ୍ତେ ଆସିଥିଲେ। ତ କୋଲକାତାରେ ସେମାନେ ଏୟାରପୋର୍ଟରେ ଛାଡ଼ିଲେ, ତାପରେ ଯେତେବେଳେ ଏୟାରପୋର୍ଟରେ ଛାଡ଼ିଲେ ସେମାନେ ସବୁ ଚିନ୍ତା କରିଥିଲେ କି ଏକଲା ହେଇକି କେମିତି କ'ଣ ଯିବ। ତ ବାକି ମୋତେ ମୁଣ୍ଡରେ ଏତେ ଚିନ୍ତା ନଥିଲା, ମୁଁ ନା ଭାବିଲି କ'ଣ ଡାଇରେକ୍ଟ ଫ୍ଲାଇଟ୍ ତ ଅଛି ପହଞ୍ଚିବି, ଏମିତି କିଛି ମାନେ ମୁଁ ୱରିଡ୍ ନଥିଲି ମନେ ମନେ, କାହିଁକିନା ମୁଁ ଆଇଲି କି ସବୁଠୁ ଲେଖା ହେଇଥିବ କ'ଣ ଥିବ କି ଡିରେକ୍ସନ୍ସ ଥିବ, ନହେଲେ ସେଠି ଯୋଉ ବି ଅଛନ୍ତି କାଉଣ୍ଟର୍ରେ କି କନ୍ସଲ୍ ସର୍ଭିସ୍ରେ ଯିଏ ସବୁ ଅଛନ୍ତି ମୁଁ ତାଙ୍କୁ ପଚାରିନେବି, ଏମିତି ମୁଁ ମୁଣ୍ଡରେ ରଖିଲି। ତ ସେମାନଙ୍କ ଭିତରୁ ଆମେ ଯେତେବେଳେ ଯାଉଥିଲୁ ନା, ସେଠି ବାଲେଶ୍ୱରର 5-6 ଜଣ ଦେଖା ହେଲେ ଯେଉଁମାନେ କି ସିଙ୍ଗାପୁର ଯାଉଛନ୍ତି। ତ ଆମ ଫ୍ୟାମିଲି ଆମ ଫ୍ୟାମିଲିରେ ଯେଉଁ ଯାଇଥିଲେ ସେମାନେ କହିଲେ କି ଆମ ଝିଅ ଯାଉଛି ଆଉ ତାର ବି ଟିକେ ଟେକ୍ କେୟାର କରିବ ଏମିତି ସେମିତି। ତ ମୋତେ ନା ତାପରେ ସେମାନଙ୍କ ସହିତ ଗଲାରୁ ମୋତେ ଓଲଟା ଟେନସନ୍ ହେଲା କି ଏମାନଙ୍କୁ ମୁଁ ବିଶ୍ୱାସ କରିପାରିବି ନ କରିପାରିବି, ମୁଣ୍ଡରେ ଥିଲା। ସେମାନେ ମୋ ପାଖରେ ବସିଲେ ସିଟ୍ ଚେଞ୍ଜ କରିକିନା, ତ ସେମାନେ ମୋ ପାଖରେ ବି ବସିଲେ ସିଟ୍ ବଗେରା ଚେଞ୍ଜ କରିକିନା, ମୋତେ କିନ୍ତୁ ନା ଭାରି ଡର ଲାଗୁଥିଲା। ମୁଁ ଭାବିଲି ଏମାନଙ୍କୁ ବିଲିଭ୍ କରିପାରିବି କି ନାହିଁ କ'ଣ, କାହିଁକିନା ଫ୍ଲାଇଟ୍ ଭିତରେ ଯେତେ ବନ୍ଦ ବସିଛି ତ କିଛି ନାହିଁ, କିଛି ଅସୁବିଧା ନାହିଁ। ଯେତେବେଳେ ପହଞ୍ଚିବି ସିଙ୍ଗାପୁର ମୋର କେହି ଚିହ୍ନା ନଥିବେ, ଏମାନେ 5-6 ଜଣ ପୁଣି ପୁରୁଷ ଲୋକ, ତ ମୋତେ ଭାରି ଡର ଥିଲା। ତ ମୁଁ ଭାବୁଥିଲି ସେଠି ପହଞ୍ଚିଲେ କ'ଣ କରିବି, ଯଦି ଏମାନେ ଭଲ ଲୋକ ନଥିବେ ଆଉ ଯଦି ମୋତେ ମାରିଦେବେ କି କ'ଣ, ମାନେ ମୁଣ୍ଡରେ ଏମିତି ସବୁ ଚାଲିଲା ଫ୍ଲାଇଟ୍ ଭିତରେ। କାହିଁକିନା ସେମାନେ ଆକ୍ଚୁଆଲି ସେମାନେ ବହୁତ ଭଦ୍ର ଲୋକ ଯାକ ଥିଲେ ଆଉ ବହୁତ ଏକ୍ସଟ୍ରା ନାଇସ୍ ହଉଥିଲେ, ବହୁତ ଭଲସେ କଥା ହଉଥିଲେ ରହିସା। ତ ସେମାନେ ଯେହେତୁ ବହୁତ ଏକ୍ସଟ୍ରା ନାଇସ୍ ହଉଥିଲେ, ମୋତେ ନା ଓଲଟା ବେଶୀ ଡର ଲାଗିଲା ଯେ ସମାନ ଯେ ସତରେ ବହୁତ ଭଲ ନା ମୋତେ କିଛି ଟ୍ରାପ୍ରେ ପକେଇଦେବେ। ତ ଏମିତି ଡରିକି ଯାଉଥିଲି, ବେଶୀ ଏତେ କଥା ନଥିଲି, ଯେତିକି ଦରକାର ସେତିକି କଥା ହଉଥିଲି। ତ ଯେତିକି ଯାହା ପଚାରୁଥିଲି ସେତିକି କଥା ହଉଥିଲି, ଆଉ ମୋତେ ଫ୍ଲାଇଟ୍ ଭିତରର ଡର କିଛି ନଥିଲା। ବହୁତ ଜଣ ଏମିତି କହନ୍ତି ନା ଯେ ଫ୍ଲାଇଟ୍ ଭିତରେ ହାଇ ଅଲ୍ଟିଚ୍ୟୁଡ୍ ଗଲେ ଏମିତି ମୁଣ୍ଡ ବୁଲାଏ ସେମିତି ବୋଲେ, ମୁଁ କିଛି ଫିଲ୍ କଲିନି ଟୋଟାଲି। ଆଉ ସିଙ୍ଗାପୁର ଏୟାରଲାଇନ୍ସରେ ମୁଁ ଏଯାଏ ଯେତେ ବି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯାଇଛି, ସବୁଠୁ ବୋଧେ ମୋର ବେଷ୍ଟ ଏକ୍ସପିରିଏନ୍ସ ସିଙ୍ଗାପୁର ଏୟାରଲାଇନ୍ସ, ମାନେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ପୁରା ଏଭଳିଆ ଏକ୍ସପିରିଏନ୍ସ ମୋର ଏତେ ଯାଏ ମୁଁ ଅଲମୋଷ୍ଟ ସବୁ ଏୟାରଲାଇନ୍ସ କାଇଣ୍ଡ ଅଫ୍ କଭର୍ କରିନେଇଛି। ବାକି ସିଙ୍ଗାପୁର ଏୟାରଲାଇନ୍ସ ୱାନ୍ ଅଫ୍ ଦ ବେଷ୍ଟ କାହିଁ ମୋ ପାଇଁ ସବୁଠୁ ବେଷ୍ଟ, ତାପରେ ଏମିରେଟ୍ସ ମୋତେ ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଫ୍ଲାଇଟ୍ରେ ବସିଲା ବେଳେ କିଛି କ୍ଲିପ୍ସ ନେଇଥିଲି, ତ ଆପଣଙ୍କ ସହିତ ସେୟାର କରୁଛି। ମୁଁ ବହୁତ ଥର ଇଣ୍ଡିଆରୁ USA ବି ବହୁତ ଥର ଆସିଛି, ମୋତେ 2 ଥର ହିଁ କେବଳ ୟାଙ୍କ ସହିତ ଯାଇଥିବି, ନହେଲେ ଅଲମୋଷ୍ଟ ସବୁବେଳେ ଏକଲା ହିଁ ଆସେ। ତ ତାର ବି ସବୁ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଅଛି, ଆପଣମାନେ ଯଦି କମେଣ୍ଟ ସେକ୍ସନ୍ରେ ଜଣାଇବେ ତାହେଲେ ମୁଁ ତାର ଭିଡ଼ିଓ ବି କରିବି, ମାନେ ଇଣ୍ଡିଆରୁ US ମୁଁ କେମିତି ଆସେ, କ'ଣ ସବୁ ହେଇଥିଲା କ'ଣ ନାହିଁ। ଠିକ୍ ଅଛି, ତାର ଫ୍ୟାସିଲିଟିଜ୍ ବଗେରା ବହୁତ ଭଲ ଥିଲା। ତ ସେମାନେ ଯେତେବେଳେ ଏମିତି କଥା ହଉଥିଲେ, କଥା ହଉ ଜଣେ ସେଠି ଥିଲେ ସାଇଡ୍ରେ, ସେ ମୋତେ ଏମିତି ଖାଇବାକୁ ସେ କ'ଣ ଆଣିଥିଲେ ଚକୋଲେଟ୍ ବଗେରା, ତ ସେଇଠି ମୋତେ ଚକୋଲେଟ୍ ଦେଲେ। ଆଉ ସେମିତି କହିଲେ କି ତାଙ୍କର ଗୋଟେ ଭଉଣୀ USA ବାହା ହେଇଛି ଆଉ ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି, ସେ ଯାଇକି ୱମେନ୍ ସେଲ୍ଟର୍ରେ ଯାଇକି ରହିଛନ୍ତି, ବହୁତ ହଇରାଣ ହେଉଛନ୍ତି ନା। ମୋ ଛାତି ଧଡ଼କଲା, ଭାବିଲି ଗୋଟେ ତ ଜଣେ ମୋତେ ସେଥିରୁ କହିଲେ କି ତାଙ୍କର ଜଣେ ଭଉଣୀ ଆମେରିକାରେ USA ବାହା ହେଇଛନ୍ତି ଆଉ ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ିଦେଲେ ଆଉ ସେ ୱମେନ୍ ସେଲ୍ଟରରେ ରହିଛନ୍ତି ଆଉ ବହୁତ ହଇରାଣ ହେଇକି ଅଛନ୍ତି।
ତ ଏମାନେ ଚାହୁଁଛନ୍ତି ହେଲ୍ପ କରିବାକୁ ବଟ୍ ସମୟ ହେଲ୍ପ କରିପାରୁନାହାନ୍ତି ଏମିତି ସବୁ ବହୁତ ଟ୍ରାଜିକ୍ ଷ୍ଟୋରି ମୋତେ କହିଲେ ତ ମୋତେ ନା ସଡନ୍ଲି ଗୋଟେ ଝଟକା ଲାଗିଲା କାହିଁକିନା ୟାଙ୍କୁ ମୁଁ ବାହା ହେଇଥିଲି ମାନେ କ'ଣ କହିଲେ ଇଏ ମୋତେ ନ ଦେଖିକି ବାହା ହେଇଥିଲେ ଉପର ସେ ମାନେ ଜଷ୍ଟ 15 ଦିନ ପରେ ସେ ପଳେଇ ଆସିଛନ୍ତି ସିଙ୍ଗାପୁର ତ ମୋତେ ନା ବହୁତ ଡର ଲାଗିଲା ମୁଁ କହିଲି କି ଇଏ ସେମିତି କରିବେନି ତ ମାନେ ମୁଣ୍ଡରେ ପୁରା ସବୁ ସବୁ ଜାଗା ଅଦ୍ଭୁତ ଖେଳ ସବୁ ମୁଣ୍ଡକୁ ଢୁକିଲା ଭାବିଲେ କେମିତି କ'ଣ ଯିବି ସେଠି ପହଞ୍ଚିବି ଇଏ ସତରେ ଆସିବେ କି ନାହିଁ ନେବାକୁ ଫରେନ୍ ଲ୍ୟାଣ୍ଡ ଆଉ ମୁଁ କାହାକୁ ବି ଚିହ୍ନିନି ଖାଲି ଆଡ୍ରେସ୍ଟା ତାଙ୍କର ମନେ ରଖିଛି ଯେ ଯେଉଁ ଆଡ୍ରେସ୍ଟା ତାଙ୍କର ଏବେ ମୋର ମଧ୍ୟ ମନେ ଅଛି ଫାର୍ଷ୍ଟ ଆଡ୍ରେସ୍ଟା ତ ସେଙ୍କାଙ୍କର ସେ ଆଡ୍ରେସ୍ଟା ତ ସେ ଆଡ୍ରେସ୍ଟା ଯେହେତୁ ମନେ ଅଛି ମନେ ନହେଲି ଯଦି ବି ନ ଆସେ ଘରେ ଯାଇକି ପହଞ୍ଚିବି ଏମିତି ମୁଣ୍ଡ ସବୁ ଚାହାନି ଯାହା ସବୁ ଅଦ୍ଭୁତ ଖେଳ ସବୁ ଢୁକିଛି ତାପରେ ତ ଯାହା ବି ହଉ ଏମିତି ହେଇକରି 4 ଘଣ୍ଟା କଟିଗଲା ଆଉ ଫାଇନାଲି ଆମେ ସିଙ୍ଗାପୁର ଲ୍ୟାଣ୍ଡ କଲୁ ତ ଲ୍ୟାଣ୍ଡ ତ କଲୁ ଅବିକା ବ୍ୟାଗେଜ୍ କ୍ଲେମ୍ କରିବାର ଥିଲା ଏସବୁ କରିବାର ଥିଲା ଆମେ ତାଙ୍କର ସେଠିକା ସିଙ୍ଗାପୁର ଇମିଗ୍ରେସନ୍ ମାନେ ସେ ସିଙ୍ଗାପୁର ଇମିଗ୍ରେସନ୍ କ୍ଲିୟର କରିବାର ଥିଲା ତ 4 ଘଣ୍ଟା ସମୟ କଟିଗଲା ଭଲ ଖିଆପିଆ ହେଇକରି ଆଉ ଯାହା ବି ସେମାନେ ସବୁ ନୂଆ ନୂଆ ଷ୍ଟୋରି କହୁଥିଲେ ତାଙ୍କ ଚୁପଚାପ ମୁଁ ଖାଲି ଶୁଣୁଥିଲି ତାଙ୍କ ଛୋଟ ଭଉଣୀ ଭଳିଆ ହିଁ ଟ୍ରିଟ୍ କରୁଥିଲେ ସେମାନେ ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ସବୁ କହୁଥିଲେ ମୁଁ ଚୁପଚାପ ଶୁଣୁଥିଲି ମନରେ କିନ୍ତୁ ଟିକେ ଟିକେ ଡର ଥାଏ ବଟ୍ ସମ୍ଭବ ଭାବିଲି ନାହିଁ ଭଲ ଲୋକ ଗୁଡ଼ା ବୋଧେ ତ ଯେତେବେଳେ ପହଞ୍ଚିଲୁ ତାପରେ ତ ଆମେ ଇମିଗ୍ରେସନ୍ ବଗେରା କ୍ଲିୟର କରିକିନା ବ୍ୟାଗେଜ୍ କ୍ଲେମ୍ କଲୁ ଅବିକା ମୁଁ ଚାହୁଁଥିଲି କି ମାନେ ମାନେ ପଳାନ୍ତୁ ନହେଲେ କାହିଁକିନା ମୋତେ ବେଶୀ ଟେନସନ୍ ମୁଁ ଜମା ବି ଜାଣିପାରୁନଥିଲି ଟ୍ରଷ୍ଟ କରିବି ନ କରିବି ଏମିତି ହେଇକିନା ତ ମୁଁ ସେମାନଙ୍କୁ ବାଇକ୍ ଦେଇକି ପଳାଇଥିଲି ଆଉ ସେମାନେ କହିଲେ ନାହିଁ ଆମେ ଛାଡ଼ିବାକୁ ଯିବୁ କି ଆସନ୍ତୁ ତୁମ ହଜବ୍ୟାଣ୍ଡ ଏମିତି ତ ମୁଁ ତ ସମ୍ଭବ ସେମାନେ ରାଜି ହେଇଗଲେ ସେମାନେ ପଡ଼ିଲେ ତ ବଟ୍ ତାପରେ ମୋ ହଜବ୍ୟାଣ୍ଡ ସେଇଠି ଥିଲେ ମୁଁ ନା ଏତେ ସବୁ ଷ୍ଟ୍ରେସ୍ରେ ଯେ ମୋ ହଜବ୍ୟାଣ୍ଡ ମୋତେ ଚିହ୍ନି ପାରିବେ କି ନାହିଁ ନେଇପାରିବେ ନେବେ କି ନାହିଁ ଏମିତି ସବୁ ଭାବିକିନା ମୁଁ ନା ତାଙ୍କୁ ଚିହ୍ନି ପାରିଲେନି ତ ଆକ୍ଚୁଆଲି ଆଜି ପଇସା ବହୁତ ହଇରାଣ କଲାଣି ତ ମୁଁ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ କହିବି କି ତାପରେ ପହଞ୍ଚିକିରି ସେଠି ସବୁ କ'ଣ ହେଲା ଠିକ୍ ଅଛି ଆଜିକା ପାଇଁ ଏତିକି ଥାଉ କାହିଁକିନା ଇସା ବହୁତ ମାନେ ଏଇଟା ମୁଁ ଏଡ଼ିଟିଂ କଲାବେଳକୁ କେତେ ଘଣ୍ଟା ମୋତେ ଲାଗିବ ମୁଁ ଜାଣିନି କାହିଁକିନା ଇଚ୍ ଲାଇନ୍ରେ ସେ ମୋତେ ଡିଷ୍ଟର୍ବ କରିଛି ତ ମୋତେ ଏଡ଼ିଟିଂ କରିବାକୁ ଯେ ଏତେ କଷ୍ଟ ହେଇଯିବ ତ ମୁଁ ନେକ୍ସଟ ଏପିସୋଡ଼ରେ ତ କହିବି ଯେ ସେଠି ପହଞ୍ଚିକିରି କ'ଣ ସବୁ ହେଲା ଠିକ୍ ଅଛି ଆଉ ମୋତେ ସିଙ୍ଗାପୁରର ଫାର୍ଷ୍ଟ ଡେ ସେଠି କେମିତି କ'ଣ କଟିଲା ଠିକ୍ ଅଛି ତ ଆଜି ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି ତ ପୁଣି ଦେଖା କରୁଛି ମୋ ନେକ୍ସଟ ଭିଡ଼ିଓ ଟିଲ୍ ଦେନ୍ ଟେକ୍ କେୟାର୍ ବାଏ।